ବହି ମୋ ପାଇଁ ଅର୍ଡର କରିଛନ୍ତି। ତାକୁ ଆଣିବା ପାଇଁ ଆମେ ଚାଲି ଯାଇଥିଲୁ ତଳକୁ। ଲିଫ୍ଟ ମାଧ୍ୟମରେ ଯାଇ ଆମେ ପହଞ୍ଚି ଗଲୁ ତଳେ, ମାନେ ଆମ ବେସମେଣ୍ଟରେ। ସେଇଠି ଆମ ଗାର୍ଡ ଅଙ୍କଲ ପାଖରେ ମୋ ବହିଟି ଥିଲା। କାହିଁକି ନା এই বিল্ডিং ভিতরে যে যাহা ବି ଅର୍ଡର କରିଥାଏ, ଆମାଜନ ହଉ କିମ୍ବା ଫ୍ଲିପକାର୍ଟ ହଉ କିମ୍ବା ମିଶୋ ହଉ, ଯାହା ଯିଏ ଅର୍ଡର କରିଥାଏ ସବୁ ଆସିକି ସେଇ ଆମ ଗାର୍ଡ ଅଙ୍କଲ ପାଖରେ ଦେଇକି ଯାଆନ୍ତି। ମୋ ବହି ମଧ୍ୟ ସେଇଠି ଥିଲା। ଯାଉ ଯାଉ ମୁଁ ଟିକେ ବିଲେଇ ଦେଖିଦେଲି। ସେଠି ଦେଖି ମୋ ମାମା ମୋତେ ଡାକିଲେ। ଆମେ ତାପରେ ଚାଲିଲୁ ଆମ ଅଙ୍କଲଙ୍କ ଆଡ଼କୁ। ସେଠି ଯାଇ ଦେଖିଲା ବେଳକୁ ସମସ୍ତଙ୍କ ପାର୍ସଲ ସେଠି ଥୁଆ ହେଇଛି। ଦେଖୁନାହାନ୍ତି କେମିତି ସାଇତି କରି ସେ ରଖିଛନ୍ତି। ଆମ ପାର୍ସଲଟା ବି ଆଣିଲୁ। ମୋତେ ମୋ ମାମା ଦେଲେ, କହିଲେ ଦେଖ ତମର ନୂଆ ବହି ଆସିଛି। ତାକୁ ଧରି ମୁଁ ଦୌଡ଼ି ଦୌଡ଼ି ଚାଲିଲି ଆମ ରୁମକୁ। କିନ୍ତୁ ସବୁଦିନ ଯେହେତୁ ମୁଁ ଆସିକି ଟିକେ ବୁଲିକି ଯାଏ, ମୋ ମନ ମାନୁନଥାଏ ଯିବା ପାଇଁ। ସେଥିପାଇଁ ଆଉ ଟିକେ ତଳେ ଖେଳିଲି। ଖେଳୁ ଖେଳୁ ଦେଖିଲି ବହୁତ ସାରା ଗଛ ଚାରା ଆମ ଗାର୍ଡ ଅଙ୍କଲ ଲଗେଇଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ହଉଛି। ମୋ ମାମା ମୋତେ ସେଇଠୁ କହିଲେ, ଗଛ କ'ଣ କରିଥାଏ, ଆମକୁ ଅମ୍ଳଜାନ ଦେଇଥାଏ ଆଉ ଆମଠାରୁ ଅଙ୍ଗାରକାମ୍ଳ ନେଇଥାଏ। ଆଉ ଏଇ ଗଛ ପାଇଁ କ'ଣ ହେଇଥାଏ ଜାଣିଛନ୍ତି? ବର୍ଷା ହୋଇଥାଏ, ଯାହା ଫଳରେ ଆମେ ଚାଷବାସ ଭଲ କରିକି ଚଳିଥାନ୍ତି। ପାଣି ବି ଆମକୁ ଭଲ ମିଳିଥାଏ ଏଇ ବର୍ଷା ଯୋଗୁଁ। ତାପରେ କ'ଣ କଲି, ଟିକେ ବୁଲିଲି। ଦେଖୁନାହାନ୍ତି ଟିକେ ବୁଲିଲି, ଦୌଡ଼ିଲି, ଖେଳିଲି। ଖେଳି ସାରିକି ପୁଣି ଆମ ରୁମକୁ ମୁଁ ଫେରିଲି। ଏଇଠି ମୁଁ ମୋ ମାମା ସାଙ୍ଗରେ ଝଗଡ଼ା କରୁଛି କି ମୁଁ ରୁମକୁ ଯିବିନି। ସେ ମୋତେ ଡାକୁଛନ୍ତି କିନ୍ତୁ ମୁଁ ଯିବାର ନାଁ ହିଁ ଧରୁନି। ସେ ମୋତେ ଜବରଦସ୍ତ କହିଲେ କି ଯିବ ଯଦି ଚାଲ, ନହେଲେ ମୁଁ ଚାଲିଲି। ସେଥିପାଇଁ ମୁଁ ପଳେଇ ଆସିଲି। ବହି ଧରିକି ଟୁଙ୍ଗୁର ଟୁଙ୍ଗୁର ହେଇ ମୁଁ ଚାଲିଲି ଆମ ରୁମକୁ। ଆସିକି ତର ତର ହେଇକି ବହିଟାକୁ ଖୋଲି ପକେଇଲି। କାହିଁକି ନା ଆଉ ନ ଦେଖିକି ବହି ମୁଁ ରହିପାରିଲିନି। ଇସ୍ ଦେଖୁନାହାନ୍ତି ବହିଟା କେତେ ବଢ଼ିଆ ହେଇନି? ଚିତ୍ର ବି ଅଛି ରଙ୍ଗ ବେରଙ୍ଗର, ବି ପାଠ ବି ବହୁତ ଅଛି। A for B for Boy, C for cat, D for dog, E for apple, F for fish, G for exit, grapes.